ପିସି ସଭାପତି ତାଙ୍କ ବୟସ ହେଲାଣି 85 ବର୍ଷ ହେଲାଣି, ଜଣେ ସ୍ତ୍ରୀ ଲୋକ ସହିତ କେମିତି ବ୍ୟବହାର କରିବା ଶିଖିନାହାନ୍ତି? ଆମ୍ବେ କହିଲୁ ତାଙ୍କ ଘର ଖମ୍ବାରି, ନିରଞ୍ଜନ ପଟ୍ଟନାୟକ ଘର ଖମ୍ବାରି, ଜିଲ୍ଲା ସଭାପତି ମୀନାକ୍ଷୀ ବାଇନ ଏ ଯେଉଁ କଥାଟି ପାଇଁ ବୋଲିକିରି ମୁଁ ଉତ୍ତ୍ୟକ୍ତ ହେଇ ଯେଉଁ କଥା କହିଥିଲି, ଅଯୋଗ୍ୟ କଥା କହିଥିଲି, ମୁଁ କହିବାକୁ ଚାହେଁ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ବଡ଼ ଭାଇ, ମୁଁ ତାଙ୍କର ସାନ ଭାଇ, ମୁଁ ଆଗରୁ ବି କହିଛି ଏବେ ବି କହୁଛି। ତାରା ନିରଞ୍ଜନଙ୍କ କଳିରେ ପଡ଼ିଲା ପ୍ୟାଚ, ତାରାଙ୍କ ନରମିଲା କଣ୍ଠ ବଦଳିଲା ସ୍ୱର। କଂଗ୍ରେସ ଦଳରେ ମୀନାକ୍ଷୀ ବାହିନୀ ପ୍ରତି ବି ରହିବେ, ମୁଁ ବି ରହିବି, ଲଢେଇ ଜାରି ରହିବ, ନିରଞ୍ଜନ ପଟ୍ଟନାୟକ ସହିତ ଲଢେଇ ଜାରି ରହିବ। ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଆଗକୁ ଯିବ। ଅଯୋଗ୍ୟ ହୋଇପଡ଼ିଥିବା ନିରଞ୍ଜନ ଏବେ ହୋଇଗଲେ ତାରାଙ୍କ ବଡ଼ ଭାଇ, ସେବେ ଅଯୋଗ୍ୟ ଏବେ ଯୋଗ୍ୟ। କଂଗ୍ରେସରେ କିଛି ଦିନ ହେଲା ଚାଲିଥିବା ନିରଞ୍ଜନ ତାରା ବିବାଦରେ ଶେଷରେ ପଡ଼ିଛି ଫୁଲ୍ଷ୍ଟପ୍। ନିରଞ୍ଜନ ମୋ ବଡ଼ ଭାଇ ଓ ତାଙ୍କ ବିରୁଦ୍ଧରେ ଯାହା କିଛି କହିଛି ରାଗରେ କହିଦେଇଛି ବୋଲି ଆଜି ଗଣମାଧ୍ୟମ ଆଗରେ ସଫେଇ ଦେଇଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରା ବାହିନୀପତି। ସମସ୍ତଙ୍କୁ ନେଇ ଆଗକୁ ବଢ଼ିବି ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛନ୍ତି। ଗତ କିଛି ଦିନ ହେବ କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଓ କଂଗ୍ରେସ ନେତା କୈଳାସ ଚନ୍ଦ୍ର କୁଲେସିକାଙ୍କ ସହ ତାରାଙ୍କ ବିବାଦ ଲାଗି ରହିଥିଲା। ତେବେ ଏମାନଙ୍କ ସହ ଆଲୋଚନା ହୋଇନଥିଲେ ସୁଦ୍ଧା ସପରିବାର ସପ୍ତଗିରିଙ୍କ ଘରକୁ ଭୋଜି ଖାଇବାକୁ ଯିବା କଥା କହିଛନ୍ତି ତାରା। ଆମର ଯିଏ ଓଡ଼ିଶାର ଇନଚାର୍ଜ ଅଛନ୍ତି ଚେଲା କୁମାର, ତାଙ୍କ ସହିତ ମୋର କାଲି ବହୁ ସମୟ ଧରିକିରି ଆଲୋଚନା ହେଇଛି, ଟେଲିଫୋନ୍ରେ ଆଲୋଚନା ହେଇଛି, ଏବଂ ନିରଞ୍ଜନ ବାବୁ ବି ସକାଳେ ମୋ ସହିତ ବହୁତ ଆଲୋଚନା ହେଇଛି, ବହୁତ ସମୟ ଆଲୋଚନା ହେଇଛି। ଆମେ ସମସ୍ତେ ଏକତ୍ରିତ ହୋଇକରି କୋରାପୁଟ ଜିଲ୍ଲାକୁ ଏକତ୍ରିତ କରି ଯେଉଁମାନେ ବିଜେଡ଼ି ଦଳରେ ବିଜେପି ଦଳରେ ବି ଚାଲିଯାଇଛନ୍ତି, ବର୍ତ୍ତମାନ ଚାଲିଯାଇଛନ୍ତି, ଯେଉଁମାନେ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ସମସ୍ୟା ଭିତରେ ଯେ କନ୍ଦଳ ପାଇଁ ଚାଲିଯାଇଛନ୍ତି, ସେମାନଙ୍କୁ ଆଣିବା ଦାୟିତ୍ୱ ବି ମୋର ଅଛି। ମୋ ନିରଞ୍ଜନ ବାବୁଙ୍କ ସହିତ ଯେଉଁ ଆମର ମୋର ଆଲୋଚନା ହେଇଛି ଯେ ଆମେ ଦୁଇ ଭାଇ ଭିତରେ କଥା, ଦୁଇ ପରିବାରର ଭିତରେ କଥା, ଦୁଇ ପରିବାର ତାକୁ ଆମେ ସମାଧାନ ହେଇଯାଉ। ସେପଟେ ଆଜି ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କଂଗ୍ରେସ ପ୍ରଭାରୀ ଚେଲା କୁମାର। ଗସ୍ତ ପୂର୍ବରୁ ଚେଲା ତାରାଙ୍କ ସହ ଫୋନ୍ରେ ଆଲୋଚନା କରି ବିବାଦର ସମାଧାନ କରିଛନ୍ତି। ଗୋଷ୍ଠୀ କନ୍ଦଳ ସମାଧାନ ପାଇଁ ଚେଲା ଆଜି ଅପରାହ୍ନରେ ନିରଞ୍ଜନ, ପ୍ରଦୀପ, ମୀନାକ୍ଷୀ ବାହିନୀପତିଙ୍କ ସହ ଗୁପ୍ତ ବୈଠକ କରିଛନ୍ତି। ତେବେ ତାରାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ଦଳ ଛାଡ଼ିବାକୁ ଚାହୁଁଥିବା ଲୋକେ ଦଳ ଛାଡ଼ି ପଳାନ୍ତୁ ବୋଲି କହିଛନ୍ତି କଂଗ୍ରେସ ପ୍ରଭାରୀ। ଆଇ ଥିଙ୍କ୍ ୟୁ ମେଟ୍ କମ୍ ଟୁ ନୋ ଆବାଉଟ୍ ହିସ୍ ରିସେଣ୍ଟ ଟୁଡେଜ୍ ଷ୍ଟେଟମେଣ୍ଟ ଅଲ୍ସୋ ହି ହାଜ୍ ଓପନ୍ଲି ଟୋଲ୍ଡ ଦାଟ୍ ରଙ୍ଗଲି ବାଇ ସମ୍ ମିସ୍କନ୍ସେପ୍ଟ ହି ହାଜ୍ ଗିଭନ୍ ସମ୍ ଷ୍ଟେଟମେଣ୍ଟ ଲାଇକ୍ ଦାଟ୍ ଇଫ୍ ସମ୍ ୱାନ୍ ୱାଣ୍ଟସ୍ ଟୁ ଲିଭ୍ ଦ କଂଗ୍ରେସ ପାର୍ଟି ୟେସ୍ ଦ ଡୋର୍ସ ଆର୍ ଓପନ୍ ଲେଟ୍ ଦମ୍ ଲିଭ୍ ଟୁଡେ ଇଟ୍ ସେଲ୍ଫ ଆଇ ଏମ୍ ନଟ୍ ବଦର୍ ଆବାଉଟ୍ ଇଟ୍ ୱି ୱାଣ୍ଟ ଓନ୍ଲି ଦ ପିପୁଲ୍ ଅଫ୍ ଦୋଜ୍ ହୁ ହାଭ୍ ଦ ବିଲିଫ୍ ଅନ୍ ଦ କଂଗ୍ରେସ ଆଇଡ଼ିଓଲୋଜି ଆଣ୍ଡ ଦି ଟ୍ରଷ୍ଟ ଅନ୍ ଦ ଲିଡରସିପ୍ ଅଫ୍ ଦ କଂଗ୍ରେସ ପାର୍ଟି ଆଣ୍ଡ ଦୋଜ୍ ହୁ ୱାଣ୍ଟ ଟୁ ସର୍ଭ ଫର୍ ଦ ପିପୁଲ୍ ଅଫ୍ ଦ ଷ୍ଟେଟ୍ ଆଣ୍ଡ ଦ କଣ୍ଟ୍ରି। କଂଗ୍ରେସରେ ପ୍ରଥମେ ଗୋଷ୍ଠୀ କନ୍ଦଳ ଓ ପରେ ପ୍ୟାଚ୍ ପଡ଼ିବା ଘଟଣା ପୁରୁଣା ରୋଗ ହୋଇପଡ଼ିଛି। ଏବେ ଦେଖାଦେଇଥିବା ବିବାଦର ସମାଧାନ ଲୋକ ଦେଖାଣିଆ ନା କଂଗ୍ରେସର ନେତା ସତରେ ଏକାଠି ହୋଇଛନ୍ତି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।